ପଶ୍ଚିମବଙ୍ଗ ନିର୍ବାଚନରେ ସବୁଠୁ ବଡ଼ ବିପର୍ଯ୍ୟୟ ତୃଣମୂଳ କଂଗ୍ରେସର। ଭବାନୀପୁର ଆସନରୁ ହାରିଲେ ମମତା ବାନାର୍ଜୀ। ଭବାନୀପୁର ଆସନରୁ ହାରିଗଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। 15,000ରୁ ଅଧିକ ଭୋଟରେ ବିଜେପିର ଶୁଭେନ୍ଦୁ ଅଧିକାରୀ ବିଜୟୀ। ପଶ୍ଚିମବଙ୍ଗ ନିର୍ବାଚନରେ ସବୁଠୁ ବଡ଼ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ଭବାନୀପୁର ଆସନରୁ ହାରିଗଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। 15,000ରୁ ଅଧିକ ଭୋଟରେ ବିଜେପିର ଶୁଭେନ୍ଦୁ ଅଧିକାରୀ ବିଜୟୀ ହୋଇଛନ୍ତି। କହିଲେ ମମତାଙ୍କ ହେଲା ରାଜନୈତିକ ସନ୍ନ୍ୟାସ। ପଶ୍ଚିମବଙ୍ଗ ନିର୍ବାଚନର ବଡ଼ ବିପର୍ଯ୍ୟୟ ଦେଖିବାକୁ ମିଳିଲା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଭବାନୀପୁର ଆସନରୁ ନିର୍ବାଚନ ଲଢ଼ୁଥିବା ମମତା ବାନାର୍ଜୀ 15,105 ଖଣ୍ଡ ଭୋଟରେ ପରାସ୍ତ ହୋଇଛନ୍ତି। ଭବାନୀପୁର ଆସନରୁ ମମତାଙ୍କ ସହ ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ ଲଢ଼େଇ ହେଉଥିଲା। ଭୋଟ ଗଣତି ପରେ ଶୁଭେନ୍ଦୁଙ୍କୁ 75,917 ଖଣ୍ଡ ଭୋଟ ପାଇଥିବା ବେଳେ ମମତାଙ୍କୁ ମିଳିଥିଲା 85,812 ଖଣ୍ଡ ଭୋଟ। ଏକମାତ୍ର ଭବାନୀପୁର ଆସନରୁ ମମତା ନିର୍ବାଚନ ଲଢ଼ୁଥିବାରୁ ଏଥର ବିଧାନସଭା ମାଟି ମାଡ଼ିପାରିବେ ନାହିଁ। ଅନ୍ୟପଟେ ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ଦିଦିଙ୍କର ରାଜନୈତିକ ସନ୍ନ୍ୟାସ ନେବା ଆରମ୍ଭ ହୋଇଯାଇଛି। ପଶ୍ଚିମବଙ୍ଗ ନିର୍ବାଚନରେ ଭବାନୀପୁର ଆସନ ଉପରେ ରହିଥିଲା ସମସ୍ତଙ୍କର ନଜର। କାହିଁକିନା ଏହି ଆସନରୁ ଟିଏମସିର ଫାୟାର ବ୍ରାଣ୍ଡ ତଥା ମୁଖ୍ୟମନ୍ତ୍ରୀ ମମତା ନିର୍ବାଚନ ଲଢ଼ୁଥିଲେ। ମମତାଙ୍କ ସହ ବିଜେପିର ଶୁଭେନ୍ଦୁ ଅଧିକାରୀ ଲଢ଼ୁଥିଲେ। ଆଉ ଏବେ ଆସିଛି ରେଜଲ୍ଟ, ଯାହା ଅନେକଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। 15,000ରୁ ଅଧିକ ଭୋଟ ବ୍ୟବଧାନରେ ହାରିଯାଇଛନ୍ତି ମମତା। 18ତମ ରାଉଣ୍ଡ ଗଣନା ପରେ ମମତା ବାନାର୍ଜୀ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କୁ 11,000ରୁ ଅଧିକ ଭୋଟରେ ପଛରେ ରହିଥିଲେ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଏବଂ ଟିଏମସି ପ୍ରାର୍ଥୀ ମମତା ବାନାର୍ଜୀଙ୍କ ବିରୋଧରେ ଭବାନୀପୁର ବିଧାନସଭା ଆସନରେ ବିପୁଳ ବିଜୟ ହାସଲ କରିବା ପରେ ବିଜେପିର ଶୁଭେନ୍ଦୁ ଅଧିକାରୀ ତାଙ୍କର ବିଜୟୀ ପ୍ରମାଣପତ୍ର ଦେଖାଇଛନ୍ତି। ଏନେଇ ସେ କହିଛନ୍ତି ଯେ ମମତା ବାନାର୍ଜୀଙ୍କୁ ପରାସ୍ତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହା ରାଜନୀତିରୁ ମମତା ବାନାର୍ଜୀଙ୍କ ବିଦାୟ। ଏଥିରେ ମଧ୍ୟ ସେ 15,000 ବଜାରରୁ ଅଧିକ ଭୋଟରେ ହାରିଗଲେ। ସଂଖ୍ୟାଲଘୁ ଗୋଷ୍ଠୀ ତାଙ୍କ ସପକ୍ଷରେ ବିପୁଳ ଭୋଟ ଦେଇଥିଲେ। মমতা ব্যানার্জি বলছে যে পশ্চিম বাংলায় নাকি বিজেপি আসলে মানে মুসলমানদের বার করে দিবে। আমি বলবো, আজকে আমরা রাষ্ট্রবাদী মুসলমানরা খাতরে মে আছি একমাত্র মমতার জন্য। এই মমতা সরকারের আমলে পশ্চিম বাংলায় যেইভাবে বাংলাদেশি রোহিঙ্গা ঘুষবেটি আজকে এখানে পা জমিয়ে বসেছে, তাদেরকে পশ্চিম বাংলা থেকে আমাদেরকে সরাতে হবে, নাহলে তাদের জন্য আমরা রাষ্ট্রবাদী মুসলমান খাতরে মে হ্যাঁ। অনেকে